ବର୍ଷା ଆରମ୍ଭରେ ଦେଶୀୟ ପକ୍ଷୀମାନଙ୍କର କଳରବରେ ମୁଖରିତ ହୋଇଉଠୁଛି ଭିତରକନିକା ଜାତୀୟ ଉଦ୍ୟାନ। ଦେଶର କୋଣ ଅନୁକୋଣରୁ ହଜାର ହଜାର ପକ୍ଷୀ ନିଜର ବଂଶ ବିସ୍ତାର ପାଇଁ ଏଠାରେ ବସା ବାନ୍ଧିଛନ୍ତି, ଯାହା ଭିତରକନିକାର ଶୋଭାକୁ ଆହୁରି ଦ୍ୱିଗୁଣିତ କରିଛି। 2018 ମସିହାରେ 91,224ଟି ପକ୍ଷୀ ଆସିଥିବା ବେଳେ ଚଳିତ ବର୍ଷ ଅଧିକ ସଂଖ୍ୟକ ପକ୍ଷୀ ଆସିବା ନେଇ ବନ ବିଭାଗ ଆକଳନ କରିଛି। ବର୍ଷା ଆରମ୍ଭରେ ଦେଶୀୟ ପକ୍ଷୀଙ୍କ କଳରବରେ ମୁଖରିତ ହୋଇ ଉଠୁଛି କେନ୍ଦ୍ରାପଡ଼ା ଜିଲ୍ଲାର ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ। ନିଜର ବଂଶ ବିସ୍ତାର ପାଇଁ ସୁରକ୍ଷିତ ମନେକରି ଦେଶର ବିଭିନ୍ନ ପ୍ରାନ୍ତରୁ ପକ୍ଷୀମାନେ ଭିତରକନିକାକୁ ଛୁଟି ଆସିଥାନ୍ତି। ବିଶେଷ କରି ଗେଣ୍ଡାଳିଆ, ରାଣୀବଗ, ପାଣିକୁଆ, କାପରଖାଇ, ଅନ୍ଧାରିଆ ବଗ ପ୍ରଭୃତି ପକ୍ଷୀମାନେ ଭିତରକନିକାର ବଗ ଗହଣ ଓ ମଠ ଆଡ଼ିଆର ଗୁଆ ଓ ବନି ଗଛରେ ବସା ବାନ୍ଧି ଅଣ୍ଡା ଦେଉଛନ୍ତି। ବିଭିନ୍ନ ରଙ୍ଗ ବେରଙ୍ଗର ପକ୍ଷୀଙ୍କ ପାଇଁ ଜାତୀୟ ଉଦ୍ୟାନର ସୌନ୍ଦର୍ଯ୍ୟ ବଢ଼ି ଯାଇଛି, ଯେଉଁ ଦୃଶ୍ୟ ଦେଖଣାହାରୀଙ୍କୁ ଆନମନା କରୁଛି। ଭିତରକନିକା ଏବେ ବନ୍ଦ ରହିଛି ଜୁଲାଇ 31 ତାରିଖ ପର୍ଯ୍ୟନ୍ତ, ଯେହେତୁ ପର୍ଯ୍ୟଟକ ମାନେ ଆସିନାହାନ୍ତି, ତେଣୁ ଭିତରକନିକାରେ ଶାନ୍ତ ପରିବେଶରେ ବର୍ତ୍ତମାନ ଦେଶୀୟ ପକ୍ଷୀମାନଙ୍କର ସମାଗମ ଏବଂ ସେମାନଙ୍କର ମା ପକ୍ଷୀମାନେ ଯେଉଁ ନୀଡ଼ ଖୋଜିବାରେ ବ୍ୟସ୍ତ, ସେହି ବିଭିନ୍ନ ଅପୂର୍ବ ଶୋଭା ବର୍ତ୍ତମାନ ନିଶ୍ଚିତ ଭାବରେ ଭିତରକନିକାର ଶୋଭାକୁ ଆହୁରି ରୁଦ୍ଧିମନ୍ତ କରୁଛି। ଭିତରକନିକା ଜାତୀୟ ଉଦ୍ୟାନରେ ବଂଶ ବିସ୍ତାର ପାଇଁ ଏହି ଦେଶୀୟ ପକ୍ଷୀମାନେ ବିଭିନ୍ନ ପ୍ରଜାତିର ବଗ, ପ୍ରାୟ 10 ପ୍ରଜାତିର ପକ୍ଷୀ, ଏହି ଦେଶୀୟ ପକ୍ଷୀମାନେ ଦେଶର କୋଣ ଅନୁକୋଣରୁ ଏଠାରେ ବଂଶ ବିସ୍ତାର ପାଇଁ ଏଠିକି ଆସିଥାନ୍ତି। ଭିତରକନିକାର ମଠ ଆଡ଼ିଆ ଓ ବଗଗହଣ ପୂର୍ବରୁ ବଗଗହଣର ଅଧିକ ବସା ବାନ୍ଧୁଥିଲେ, କିନ୍ତୁ କିଛି ବର୍ଷ ହେଲା ଏବେ ବଗଗହଣରେ ସେମାନଙ୍କ ସଂଖ୍ୟା କମିବାରେ ଲାଗିଛି। ମଠ ଆଡ଼ିଆରେ ବିଶେଷ କରି ସେମାନଙ୍କର ବସା ଅଧିକ ଦେଖିବାକୁ ମିଳୁଛି। 2002 ମସିହାରେ ଏହି ପକ୍ଷୀ ସମୂହ ପାଇଁ ଭିତରକନିକା ରାମସର ସାଇଟର ମାନ୍ୟତା ଲାଭ କରିଛି। ପୂର୍ବରୁ ଜାତୀୟ ଉଦ୍ୟାନର 10 ଏକର ପରିମିତ ବଗ ଗହଣରେ ପକ୍ଷୀମାନେ ବସା ବାନ୍ଧି ଅଣ୍ଡା ଦେଉଥିବା ବେଳେ କିଛି ବର୍ଷ ହେବ ଜାତୀୟ ଉଦ୍ୟାନର ମଠ ଆଡ଼ିଆରେ ବସା ବାନ୍ଧି ନିଜର ବଂଶ ବିସ୍ତାର କରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଜାତୀୟ ଉଦ୍ୟାନର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଚିଙ୍ଗୁଡ଼ି ଘେରି ଗଡ଼ି ଉଠିଥିବାରୁ ଏହାର ବିଷାକ୍ତ ଜଳବାୟୁ ପକ୍ଷୀମାନଙ୍କ ଉପରେ ପ୍ରଭାବ ପକାଉଥିବା ଅଭିଯୋଗ ହୋଇଛି। ତେବେ ପକ୍ଷୀମାନଙ୍କ ସୁରକ୍ଷା ପାଇଁ ବନ କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଥିବା କହିଛନ୍ତି ବନଖଣ୍ଡ ଅଧିକାରୀ। କହିହେବନି, ତେବେ ଆମେ ଏଇ ମାସର ଶେଷ ବେଳକୁ ତାଙ୍କର ଆକଳନ କରିବୁ। କେତୋଟି ଗଛରେ ସେମାନେ ବସା କରିଛନ୍ତି, ପ୍ରତି ଗଛ ପିଛା କେତେ ବସା କରିଛନ୍ତି, କେତେ ଅଣ୍ଡା ଦେଉଛନ୍ତି, ସେଇଟା ଆକଳନ ଏଇ ମାସ ଶେଷ ସପ୍ତାହ ବେଳକୁ। ବନ ବିଭାଗର କର୍ମଚାରୀ ମାନେ ରାତି ଦିନ ଏକ କରି ପକ୍ଷୀମାନଙ୍କୁ ସୁରକ୍ଷା ଦେଉଥିବା ବେଳେ ଚଳିତ ବର୍ଷ ଅଧିକ ସଂଖ୍ୟକ ପକ୍ଷୀ ଭିତରକନିକାରେ ଭିଡ଼ ଜମାଇବା ନେଇ ବନ ବିଭାଗ ଆଶା ବାନ୍ଧିଛି। ରାଜନଗର ତ୍ରିଲୋଚନ ଦାସ, ଜି ମିଡିଆ।